ମାଛ ଅଛି ମାଛ କଇଁ ଫୁଲି ମାଛ ଅଛି ଭିତରେ ସେଇଟାରେ ମାଛ ଚାଲିଛି ଛୁଆ ଦେଇଛନ୍ତି ନା କଇଁ ଫୁଲଟା କେତେ ଦିନ ମାଛ ଇଏ ବହୁତ ମାଛ ଅଛନ୍ତି ଇଏ ହେଲାଣି 2-3 ମାସ ଏ ଛୁଆ ଦେଇ ଦେଉଛନ୍ତି ଏଠି ଡାଳିମ୍ବଟା ଲେମ୍ବୁ ଗୁଡ଼ାକ ସେଇଟା କମଳା ଇଏ କେତେ ଦିନରେ ଗଛ ଲାଗିଛି ଏଇଟା କେତେ 6-7 ମାସ ହେଲା ବହୁତ ଲେମ୍ବୁ ହେଇଥିଲା 150-200 ଖଣ୍ଡ ଲେମ୍ବୁ ହେଇଥିଲା ବହୁତ ଏଇଟା ଜାମୁ ହ୍ୱାଇଟ୍ ଜାମୁ ସବୁ ଏଇ ବଉଳ ଆସିଛି ହ୍ୱାଇଟ୍ ଜାମୁଟା ପୁରା ବଉଳ ଆସିଛି ଏଇଟା ବେଲ ଏଇଟା କମଳା ହଁ ବେଲ ଗୋଟେ ଖସି ପଡ଼ିଲା ଫାଟିକିରି ଖସି ପଡ଼ିଲା ବେଲ କରମୁଗାଟା ଦେଖି ଗଛ ମାନେ ଏଇଟା ପୁରା ବାତାପି ଫଳିନି ବାତାପି ଫୁଲ ଆସିଛି ଫୁଲ ପୁରା ପ୍ରବଳ এই শীত সিজନରେ ବୋଧେ ଶୀତ ସିଜନରେ ଏଇଠି ବି ମାଛ ଅଛନ୍ତି ଏଠି ବି ମାଛ ଅଛନ୍ତି ମାଛ ଉଠୁନାହାନ୍ତି ଏଇଟା ଶୀତରେ ତଳେ ବୁଝିଛି ପାଣି ଦିନକୁ 2 ଟାଇମ୍ ଦେଉଛନ୍ତି ବୋଧେ ନା 2 ଦିନକୁ ଥରେ ପାଣି ବୋଧେ କାକର ପଡ଼ିକି କାକର ପଡ଼ୁଛନ୍ତି ଗୋଲାପ ଦେଖନ୍ତୁ ସେଇ କଲର ଏଇଟା ଭାଉଲେଟ୍ କଲର୍ର ଗୋଲାପ ଦେଖ ଭାଉଲେଟ୍ କଲର୍ର ଭାଉଲେଟ୍ ନୂଆ ଭେରାଇଟି